ବହୁ ଆଡ଼ମ୍ବରରେ ଲଘୁ କ୍ରିୟା। ଗୋଦରା କୋଡ଼ିଲା ଯେତିକି ମାଡ଼ିଲା ସେତିକି। କେବଳ ପ୍ରଚାରରେ ଚାଲିଲା ମହାନଦୀର ସୁରକ୍ଷା, ଆଉ ଫସର ଫାଟିଲା ରାଜ୍ୟ ସରକାରଙ୍କ ସବୁଜ ମହାନଦୀ ମିଶନ। ଚାରା ରୋପଣ ସହ କୋଟି କୋଟି ଟଙ୍କା ଖର୍ଚ୍ଚ ସବୁ ପାଣିରେ ପଡ଼ିଲା। ମହାନଦୀ ଜଳଧାରଣା କ୍ଷମତା ବୃଦ୍ଧି, ଭୂତଳ ଜଳ ହ୍ରାସ ରୋକିବା ଓ ଅନୁକୂଳ ପରିବେଶ ସୃଷ୍ଟି କରିବା ନେଇ 2018 ଜୁଲାଇରେ ରାଜ୍ୟ ସରକାର ସବୁଜ ମହାନଦୀ ମିଶନ ଆରମ୍ଭ କରିଥିଲେ। ଏଥିପାଇଁ ଓଡ଼ିଶାରେ ମହାନଦୀ ପ୍ରବେଶ ପଥ ସମ୍ବଲପୁରଠୁ ନେଇ କଟକ ପର୍ଯ୍ୟନ୍ତ ମହାନଦୀର ଉଭୟ ପାର୍ଶ୍ୱରେ ଚାରାରୋପଣ କରାଯିବା ନେଇ ସରକାର ବଡ଼ ଘୋଷଣା କରିଥିଲେ। ଆଉ ଏବେ ଗ୍ରାଉଣ୍ଡର ସ୍ଥିତି କ'ଣ ନଜର ପକାଇବା। ଏ ହେଉଛି ସମ୍ବଲପୁର ମହାନଦୀ କୂଳ ରିଙ୍ଗ ରୋଡ଼ର ଦୃଶ୍ୟ। 2018 ଜୁଲାଇ 8 ତାରିଖ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହଜାର ହଜାର ଲୋକଙ୍କ ସମାଗମ କରି ସବୁଜ ମହାନଦୀ ମିଶନ ଶୁଭାରମ୍ଭ କରାଯାଇଥିଲା। ପ୍ରାୟ 5 କିଲୋମିଟର ରାସ୍ତାରେ 1600ରୁ ଅଧିକ ଚାରା ଲଗାଯାଇଥିଲା। ହେଲେ ଆଜି ଯାଏଁ 1600ରୁ 16 ଗଛ ବି ବଞ୍ଚିନାହିଁ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାକୁ ମଧ୍ୟ 2018 ଜୁଲାଇ ମାସର ମୁଖ୍ୟମନ୍ତ୍ରୀ ପହଞ୍ଚି ସବୁଜ ମହାନଦୀ ମିଶନ ଉଦ୍ଘାଟନ କରିଥିଲେ। ହେଲେ 4 ବର୍ଷ ହେବ ମହାନଦୀ କୂଳରେ ଗୋଟିଏ ବି ଗଛ ଲାଗିଲା ନାହିଁ। ଏଥିପାଇଁ ପ୍ରତିବର୍ଷ ବ୍ୟୟବରାଦ ହେଉଥିବା ନେଇ କାଗଜପତ୍ରରେ ଟଙ୍କା ଖର୍ଚ୍ଚ ହେଉଛି। ତେବେ ଟଙ୍କା ଯାଉଛି କୁଆଡ଼େ? ଏମାନେ ସବସିକୁଏଣ୍ଟଲି ଆଉ ତାକେ ନା ଦେଖରେଖ କଲେ, ନା ପାଣି ଦେଲେ, ସେ ଗଛ କେନ୍ ଗଛ ଗାଈ ଖାଇଦେଲା, କେନ୍ ଗଛ ଷଣ୍ଢ ମାରିଦେଲା, ଏମିତିକରି ସବୁ ଜାଗା ବରବାଦ ହେଇଗଲା। ସମ୍ବଲପୁରର ଯେନ୍ ପ୍ରୋଜେକ୍ଟ ଥିଲା ଆଜ୍ଞା, ସେ ପ୍ରୋଜେକ୍ଟର କିଛି ଫଳ ନାଇଁ ମିଳିଲା। ଏଛେନ୍ ତାକେ ଗୋଟେ ପ୍ରହସନ ବୋଲିକରି ଧରାଯିବା। 23-24 ବର୍ଷର ଏଇ BJD ସରକାର ଶାସନ କାଳକୁ ଦୁର୍ନୀତିର ଗନ୍ଥାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ପଇସା ଯେଉଁ ଖର୍ଚ୍ଚ ହେଉଛି ସରକାର ରାଜସ୍ୱ ଖାଲି ନାଁକୁ ଖର୍ଚ୍ଚ ହେଉଛି, ଆଉ ସବୁ ଧୂଳିସାତ ହେଉଛି ପଇସା। ଆମେ କହିବାକୁ କହୁଛୁ ଯେଉଁ ପଇସା ଖର୍ଚ୍ଚ ହେଉଛି ପବ୍ଲିକର ପଇସା ଖର୍ଚ୍ଚ ହେଉଛି, ନିଜ ପକେଟକୁ ଖର୍ଚ୍ଚ କରୁନାହାନ୍ତି ସରକାର, କି ସେ BJD ସରକାର ଖର୍ଚ୍ଚ କରୁନାହାନ୍ତି। ତ ଏଇ ଯେଉଁ 1600 ଗଛ ଲାଗିଲା, 1600ରୁ 16 ଗଛ ନାହିଁ ବର୍ତ୍ତମାନ ମହାନଦୀ ପାଇଁ ଯେଉଁ ଯୋଜନା କଲେ। 160 କୋଟି ଗଲା କୁଆଡ଼େ? କେଉଁ ଜାଗାରେ ଉପଯୋଗ ଗଲା? ତା'ର ବେନିଫିଟ୍ଟା କ'ଣ ପବ୍ଲିକକୁ ମିଳିଲା କି ପରିବେଶକୁ ମିଳିଲା, ତାହା ଜନସାଧାରଣ ପ୍ରଶ୍ନ କରୁଛି ସରକାରକୁ। ସରକାରୀ ଅଧିକାରୀମାନେ କହୁଛନ୍ତି 5 କୋଟି ଗଛ ଲଗାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ 160 କୋଟି ଟଙ୍କା ଯେନ୍ ଖର୍ଚ୍ଚା ହେଇଛି ତା'ର କିଛି ଭ୍ୟାଲୁ ନାହିଁ ବର୍ତ୍ତମାନ। ଆଜି ଡେଟ୍ରେ ଯଦି ଦେଖ୍ବାକେ ଯିବା, ସୋନପୁରବାସୀ ଯେନ୍ ଗୋଟେ ମାନେ ଆଶା ରଖିଥିଲେ ଯେ ଗ୍ରୀନ୍ ମହାନଦୀରେ ନିଶ୍ଚୟ ଭାବରେ ଗଛଲତା ଲଗେଇକରି ମାନେ ଯେନ୍ ହିସାବରେ ଗୋଟେ ହେବାର କଥା, ସୌନ୍ଦର୍ଯ୍ୟକରଣ ହେବା ଏବଂ ଗଛଲତା ବନୀକରଣ ହେବା ବୋଲି ଆଶା କରାଯାଉଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏବଂ ଇନ୍ ଆମେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛେ। ସରକାର ନିଶ୍ଚୟ ମାନେ ଆଗକୁ ଆସିକରି ତା'ର ତଦନ୍ତ ଭାର ନେଇକରି ମାନେ ତଦନ୍ତ କରିବାର ଲାଗି ଅନୁରୋଧ କରୁଛେ, ଯେ କାରଣ ଯଦି ତା'ର ପ୍ରତି ଅବହେଳା କରାଯାଏ ଆଗାମୀ ଦିନରେ ଆହୁରି ଟଙ୍କା ହରି ଲୋଟ୍ ହେବା। 160 କୋଟି ଟଙ୍କା ବହୁତ ଗୁରୁତ୍ୱ ରଖୁଛି ସୋନପୁର ଭଳିଆ ଜିଲ୍ଲାରେ, ଏବଂ ଯେନ୍ ଜାଗାରେ କି ଦେଶର ଉତ୍ତପ୍ତ ସହର ହିସାବରେ ମାନେ ପରିଗଣିତ ହେଉଛେ ବିଗତ ଦିନରେ, ଖରା ଦିନରେ, ଖରା ସିଜିନ୍ରେ, ସେ ଜାଗାରେ ସରକାର ପୁରା ଗୁରୁତ୍ୱର ସହ ନେଇକରି ତା'ର ଅଭିଯୋଗକେ ମାନେ ତଦନ୍ତ କରିବାର ଆବଶ୍ୟକ ଅଛି। ଏବଂ ଯେନ୍ ସରକାରୀ ମଧୁଚନ୍ଦ୍ରିକା ଚାଲିଛେ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କର, ଏତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଜରୁରୀ ଅଛି। ଆଠଗଡ଼ରେ ଫେଲ୍ ମାରିଛି ସବୁଜ ମହାନଦୀ ମିଶନ। ମହାନଦୀ ଅବବାହିକାରେ ତିଗ୍ରିଆର 3ଟି ପଞ୍ଚାୟତ ଓ ଆଠଗଡ଼ର 4ଟି ପଞ୍ଚାୟତ ସର୍ବଦା ବନ୍ୟା ସମୟରେ କ୍ଷୟକ୍ଷତିର ଶିକାର ହୋଇଥାନ୍ତି। ସବୁଜ ବଳୟ ସୃଷ୍ଟି ହୋଇଥିଲେ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ମିଳିପାରନ୍ତା। ମୁଣ୍ଡଳିଠାରୁ ମଞ୍ଚେଶ୍ୱର ପ୍ରାୟ କେଉଁଠି ଗଛଟିଏ ବି ନାହିଁ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ମହାନଦୀର। ସବୁଜ ମହାନଦୀ ମିଶନ ଆରମ୍ଭ କରିଥିଲେ ମଧ୍ୟ କାଗଜ କଲମରେ ରହିଯାଇଛି। ଉଭୟ ପାର୍ଶ୍ୱରେ 150ରୁ 200 ଚାରା ରୋପଣ କରିଥିଲେ ମଧ୍ୟ ଏବେ କାଁ ଭାଁ ଗଛ ଦେଖିବାକୁ ମିଳୁଛି। ଆଠଗଡ଼ ତିଗିରିଆ ନଦୀକୂଳ ଅବବାହିକାରେ ଅବସ୍ଥିତ, ବନ୍ଧକୁ ସୁଦୃଢ଼ କରିବାକୁ ହେଲେ ଜଙ୍ଗଲ ଗଛ ବୃକ୍ଷର ଆବଶ୍ୟକତା ପଡ଼େ, କିନ୍ତୁ ଯଦି ସରକାରଙ୍କର ଏହି ଗ୍ରୀନ୍ କରିଡ଼ର କାର୍ଯ୍ୟ ଠିକ୍ସେ ହୁଅନ୍ତା, କାର୍ଯ୍ୟକାରୀ ହୁଅନ୍ତା, ତେବେ ଏ ନଦୀକୂଳବାସୀ ନିଶ୍ଚିନ୍ତ ଉପକୃତ ଲାଭ କରନ୍ତେ। ଯେହେତୁ ଏ ଗ୍ରୀନ୍ କରିଡ଼ର କେବଳ କାଗଜ କଲମରେ ରହିଛି, ସେଥିପାଇଁ ମୁଁ ପରିବେଶ ହିସାବରେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ବୃକ୍ଷରୋପଣ ମାସଲି କରାଗଲା ସେଥିପାଇଁ, କିନ୍ତୁ ମହାନଦୀ ମିଶନଟାକୁ ଯେଉଁ ଧରିକିରି ସରକାର ଗୋଟେ ଚିନ୍ତା କରିକି ଆରମ୍ଭ କରିଥିଲେ, ସେଇଟା ବର୍ତ୍ତମାନ ଦେଖାଯାଉଛି ବହୁତ ଗୁଡ଼ିଏ ଜାଗାରେ ସେ ଯେଉଁ ଗଛ ସବୁ ବୃକ୍ଷରୋପଣ କରାଯାଇଥିଲା ସେଯାକ ସବୁ ନାହିଁ। ଅନେକ ସ୍ଥାନରେ ସେ ଜାଗାର ରକ୍ଷଣାବେକ୍ଷଣ ନ ହେବା ଦ୍ୱାରା
ସେଯାକ ସବୁ ନଷ୍ଟ ହୋଇଗଲାଣି। ସେ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି ସରକାରଙ୍କ ତହବିଲରୁ, ତଥାପି ସେ ଜାଗାର ସୁରକ୍ଷିତ ନୁହେଁ। ଗ୍ରୀନ ମହାନଦୀ ଯଦି 4 ବର୍ଷ ଭିତରେ ଗଛ ଲଗାଇ ଯାଇଥାନ୍ତା, ଚଳିତ ବର୍ଷ ସବୁଠାରୁ ରାଜ୍ୟର ଉତ୍ତପ୍ତ ସହର ଭାବେ ବୌଦ୍ଧ ଜିଲ୍ଲା ପରିଗଣିତ ହୋଇଛି। ଯଦି ଗ୍ରୀନ ମହାନଦୀକୁ ଠିକ୍ ଭାବେ ପରିଚାଳନା କରାଯାଏ, ଆସନ୍ତା ଦିନରେ ମହାନଦୀ ସୁରକ୍ଷା ହେବା ସହିତ ଯେଉଁ ଉତ୍ତପ୍ତ ସହର ଭାବେ ବୌଦ୍ଧ ଜିଲ୍ଲାକୁ ଗଣାଯାଉଛି, ସେଥିରୁ ଆମେ ମୁକ୍ତି ପାଇପାରିବା। ସବୁଜ ମହାନଦୀ ମିଶନ ଗଛ ଲଗାଇବା ପରେ ରକ୍ଷଣାବେକ୍ଷଣ ଓ ଉଦାସୀନତା ଯୋଗୁଁ ଫେଲ୍ ମାରିଛି। 3 ବର୍ଷ ହେବ ମିଶନର ଗୋଟିଏ ସମୀକ୍ଷା ବୈଠକ ମଧ୍ୟ ବସି ନାହିଁ। କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ ସତ, ହେଲେ କେଉଁଠି ଗଛ ଲାଗିଥିଲେ ରକ୍ଷଣାବେକ୍ଷଣ ଅଭାବ, ତ ଆଉ କେଉଁଠି ଚାରା ରୋପଣ କରାଯାଏ ନାହିଁ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ, ବୌଦ୍ଧରୁ ସୀତାକାନ୍ତ ସିଂ, ଆଠଗଡ଼ରୁ ସୁଶାନ୍ତ ସାହୁ ଓ ସମ୍ବଲପୁରରୁ ମଳୟ ଭୈଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।